ଦିନକର ଘଟଣା। ଗୋଟିଏ ବାଘ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଜନ୍ତା ଭିତରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ତା ଭିତରୁ ବାହାରକୁ ବାହାରି ପାରିଲା ନାହିଁ। ସେହି ରାସ୍ତା ଦେଇ ଜଣେ ଲୋକ ଆସୁଥିଲା। ବାଘ ତାକୁ ଦେଖି ଡାକିଲା, କହିଲା, ମଣିଷ ଭାଇ, ମୋତେ ଏ ଜନ୍ତାରୁ ଟିକେ ରକ୍ଷା କର, ନହେଲେ ଶିକାରୀ ଆସି ମୋତେ ମାରିଦେବ। ଏହି କଥା ଶୁଣି ମଣିଷ କହିଲା, ନାଇଁ, ମୁଁ ତତେ ଏ ଜନ୍ତାରୁ ବାହାରକୁ ବାହାର କରିବି ନାହିଁ। ଯଦି ତୁ ଜନ୍ତାରୁ ବାହାରକୁ ଆସୁ ତାହେଲେ ତୁ ମୋତେ ଖାଇଦେବୁ। ବାଘ କହିଲା, ନା, ତୁମେ ମୋତେ ରକ୍ଷା କରିବ, ମୁଁ ତୁମକୁ ଖାଇବି। ଏକଥା ଶୁଣି ମଣିଷ କହିଲା, ତୁ ଗୋଟିଏ ହିଂସ୍ର ଜନ୍ତୁ, ତୋର ଖାଦ୍ୟ ହେଉଛି ମାଂସ, ତେଣୁ ତୁ ମୋତେ ଖାଇଦେବୁ। ବାଘ କହିଲା, ନା, ମୋ କଥା ଟିକେ ବିଶ୍ୱାସ କର, ମୁଁ ତୁମକୁ କଦାପି ଖାଇବି ନାହିଁ। ବାଘର କଥା ଶୁଣି ମଣିଷ ବାଘକୁ ବାହାରକୁ ବାହାର କଲା। ବାଘ ବାହାରକୁ ବାହାରିଲା ପରେ ହସିଲା, କହିଲା, ମୂର୍ଖ ମଣିଷ, ତୁ ଜାଣିପାରୁନୁ, ତୁ ହଉଛି ମୋର ଖାଦ୍ୟ। ମୁଁ ଏ ଜନ୍ତା ଭିତରେ ଭୋକିଲା ଅଛି, ତେଣୁ ମୁଁ ତତେ ଆଜି ଖାଇବି, ତାପରେ ମୋ ଭୋକ ଆଜି ମେଣ୍ଟେଇବି। ହା ହା ହା। ମଣିଷ କହିଲା, ତୁ ତ କହିଲୁ ମୋତେ ଖାଇବୁନି, ଏବେ କହୁଛୁ ଖାଇବି। ଚାଲ, ଆମେ ଦୁଇ ଜଣଙ୍କୁ ପଚାରିବା, ସେମାନେ ଯଦି କହିବେ ଖାଇବା କଥା ତାହେଲେ ତୁ ମୋତେ ଖାଇଦେବୁ। ବାଘ କହିଲା, କାହାକୁ ପଚାରିବି? ମୁଁ ତ ମୋର ଖାଦ୍ୟ। ହଉ, ତୋ କଥା ଶୁଣିକି କହୁଛି, ଚାଲ ଆମେ ଯାଇ ପଚାରିବା। ତାପରେ ବାଘ ଆଉ ମଣିଷ ସାଙ୍ଗ ହୋଇ ଚାଲିଲେ। ପ୍ରଥମେ ଯାଇ ଗୋଟିଏ ଗଛକୁ ପଚାରିଲେ, ଗଛ ଭାଇ, ବାଘ ଜନ୍ତା ଭିତରେ ଥିଲା, ସେ ମୋତେ କହିଲା ମୋତେ ବାହାରକୁ ବାହାର କରିଦେ, ମୁଁ ତତେ ଖାଇବି ନାହିଁ। ମୁଁ ତାକୁ ବାହାରକୁ ବାହାର କଲି, ସେ ଏବେ ମୋତେ ଖାଇବା ଉଚିତ କି? ଗଛ କହିଲା, ମୁଁ ମଣିଷକୁ ପତ୍ର ଦଉଛି, ଫୁଲ ଦଉଛି, କାଠ ଦଉଛି, ତଥାପି ସେ ମୋତେ ହାଣି ସେ ଜାଳ କରୁଛି। ତେଣୁ ମୋ କହିବା କଥା, ତୁ ମଣିଷକୁ ଏବେ ଖା, ଶୀଘ୍ର ଖା। ବାଘ କହିଲା, ଦେଖିବୁ ତ, ଯାହାକୁ ପଚାରିଲେ ବି ସେ କହୁଛନ୍ତି ଖାଇବା ପାଇଁ। ହଉ, ଚାଲ ଆମେ ଆଉ ଜଣକୁ ପଚାରିବୁ, ସେ କ'ଣ କହୁଛି ଦେଖିବା। ଦି ଜଣ ଜଙ୍ଗଲ ଭିତରେ ଆଗକୁ ଚାଲିଲେ। ଯାଉ ଯାଉ ଗୋଟିଏ ଗାଈ ପାଇଲେ ଆଉ ଗାଈକୁ ପଚାରିଲେ, ବାଘ ଜନ୍ତା ଭିତରେ ପଡ଼ିଥିଲା, ସେ ମୋତେ କହିଲା ତୁ ମୋତେ ବାହାରକୁ ବାହାର କରିଦେ, ମୁଁ ତତେ ଖାଇବି ନାହିଁ। ମୁଁ ତାକୁ ବାହାରକୁ ବାହାର କଲି, ଏବେ ସେ ମୋତେ କହୁଛି ଖାଇବ। ଏକଥା ଠିକ୍ କି ଭୁଲ? ଗାଈ କହିଲା, ମଣିଷ ମୋତେ ଘରେ ରଖେ, ଖାଇବାକୁ ଦିଏ। ମୁଁ ଯେତେବେଳେ କ୍ଷୀର ଦେଉଥିଲି ସେତେବେଳେ ସେ ମୋତେ ରଖୁଥିଲା। ଏବେ ମୋର ବୟସ ନାହିଁ, ତେଣୁ ସେ ମୋତେ ଘରୁ ବାହାର କରିଦେଇଛି। ମୁଁ ଜଙ୍ଗଲରେ ଅଛି, ବହୁତ କଷ୍ଟରେ ଅଛି, ତେଣୁ ସେ ମଣିଷକୁ କେବେ ବିଶ୍ୱାସ କରିବା କଥା ନୁହେଁ। ତେଣୁ ସେ ମଣିଷକୁ ଖାଇବା ଦରକାର। ବାଘ କହିଲା, ଏବେ ବୁଝିପାରିଲୁ ତ? ଦି ଜଣେ ଗଲେ, ଆଉ ଜଣେ କହିଲେ ମୁଁ ତତେ ଖାଇବି। ପୁଣି ଦୁହେଁ ଆଗକୁ ଚାଲିଲେ ଓ ଗୋଟିଏ ବିଲୁଆକୁ ପାଇଲେ। ବିଲୁଆକୁ ପଚାରିଲେ, ବାଘ ଜନ୍ତା ଭିତରେ ଥିଲା, ସେ ମୋତେ କହିଲା ମୋତେ ବାହାରକୁ ବାହାର କରିଦେ, ମୁଁ ତତେ ଖାଇବି ନାହିଁ। ମୁଁ ତାକୁ ବାହାରକୁ ବାହାର କଲି, ଏବେ ସେ ମୋତେ କହୁଛି ଖାଇବ। ସେ ମୋତେ ଖାଇବା ଉଚିତ କି? ବିଲୁଆ ବାଘର ଚାଲାକି ଜାଣିପାରି କହିଲା, ମୁଁ କିଛି ବୁଝିପାରୁନି, ଆଉ ଥରେ କହ। ବାଘ ଜନ୍ତା ଭିତରେ ଥିଲା, ମୁଁ ତାକୁ ବାହାର କଲି, ସେ ମୋତେ କହିଥିଲା ଜନ୍ତା ଭିତରୁ ବାହାର କଲେ ସେ ମୋତେ ଖାଇବନି।
ସେ ମୋତେ ଖାଇବା ଉଚିତ କି? ବିଲୁଆ କହିଲା, ତଥାପି ମୁଁ ବୁଝିପାରୁନି। ବାରମ୍ବାର ବିଲୁଆର କଥା ଶୁଣି ବାଘ ରାଗି ଯାଇ କହିଲା, ଆରେ ମୂର୍ଖ ବିଲୁଆ, ମୋ କଥା ଶୁଣ। ମୁଁ ଜନ୍ତା ଭିତରେ ଥିଲି, ସେ ମୋତେ ବାହାରକୁ ବାହାର କଲା। ଏବେ ମୁଁ କହୁଛି ତାକୁ ଖାଇବି। କହ, ମୋ ଖାଇବା ଉଚିତ କି? ବିଲୁଆ କହିଲା, ତଥାପି ମୁଁ ବୁଝିପାରୁନି। ମୋତେ ସେ ଘଟିଥିବା ଜାଗା ପାଖକୁ ନେଇ ଚାଲ, ତାପରେ ମୁଁ କହିବି। ବିଲୁଆ, ବାଘ ଓ ଲୋକଟି ସେହି ଜାଗାକୁ ଚାଲିଲେ। ବିଲୁଆ କହିଲା, ମୋତେ କୁହ, କିଏ ଜନ୍ତା ଭିତରେ ଥିଲା? ବାଘଟି ଜନ୍ତା ଭିତରେ ଥିଲା। ମୁଁ ତାକୁ ଜନ୍ତା ଭିତରୁ ବାହାର କଲି। ବିଲୁଆ କହିଲା, ମଣିଷ ଜନ୍ତା ଭିତରେ ଥିଲା? ଏମିତି ଝଗଡ଼ା ଲାଗିବା ଫଳରେ ବାଘ ରାଗିଯାଇ ଜନ୍ତା ଭିତରକୁ ଯାଇ କହିଲା, ମୁଁ ଏଭଳି ଜନ୍ତା ଭିତରେ ଥିଲି। ବିଲୁଆ ସଙ୍ଗେ ସଙ୍ଗେ ଯାଇ ଜନ୍ତାର ମୁହଁ ବନ୍ଦ କରିଦେଲା, ଆଉ ବାଘ ବାହାରକୁ ବାହାରି ପାରିଲା ନାହିଁ। ତାପରେ ଲୋକ ଓ ବିଲୁଆ ସେଠାରୁ ଚାଲିଗଲେ। ବିଲୁଆର ବୁଦ୍ଧି ପାଇଁ ଲୋକଟି ଆଜି ବାଘ ମୁହଁରୁ ବଞ୍ଚିଲା।